ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପାରଲାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ତଦନ୍ତ ପାଇଁ ବିଦ୍ୟାଭାରତୀଙ୍କ ଘରେ ପୋଲିସ ଟିମ୍ ପହଞ୍ଚିଛି। ପ୍ରଥମେ ପାରଲାଖେମୁଣ୍ଡିର ଚାରିଜଣିଆ ପୋଲିସ ଟିମ୍ କପ୍ତିପଦାରେ ପହଞ୍ଚିଥିଲା। ପୋଲିସ ଟିମ୍ ବିଦ୍ୟାଭାରତୀଙ୍କ ଘରକୁ ଯାଇଛି। ସୌମ୍ୟଙ୍କ ମୃତ୍ୟୁ ଦିନ କପ୍ତିପଦାରେ ଏକ ଗାଡ଼ି ବିଦ୍ୟାଭାରତୀଙ୍କୁ ଆଣିବାକୁ ଯାଇଥିଲା। ତେଣୁ ମିଳିଥିବା ସୂଚନା ଅନୁସାରେ ବିଦ୍ୟାଭାରତୀଙ୍କ ଘରକୁ ଯାଇ ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ ସମୟ ହେଲାଣି ପଚରାଉଚରା କରୁଛି ପୋଲିସ। ପୋଲିସ କେବଳ ଅନ୍ଧାରରେ ବାଡ଼ି ବୁଲାଉଛି। ମାମଲାରେ ଡିଏଫ୍କୁ କ୍ଲିନ୍ ଚିଟ୍ ଦେଇଛି। ରହସ୍ୟଜନକ ମୃତ୍ୟୁକୁ 23 ଦିନ ବିତିଯାଇଥିଲେ ବି କାହା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ସୌମ୍ୟଙ୍କ ମୃତ୍ୟୁ ମାମଲାରେ ଏଯାଏ ପୋଲିସ କାହାକୁ ଗିରଫ କରିନାହିଁ କି ମୃତ୍ୟୁର କାରଣ ଏଯାଏ ସ୍ପଷ୍ଟ କରିନାହିଁ। କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ସୌମ୍ୟଙ୍କ ପରିବାର। ସେପଟେ ପାରଲାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର ଲୋକ। ତଦନ୍ତ ଅଗ୍ରଗତିର ପୋଲିସର ଭୂମିକା ନେଇ ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। ସୌମ୍ୟଙ୍କ ଭାଇ କହିଛନ୍ତି, ପୋଲିସ ତଦନ୍ତ ଉପରୁ ଆମର ଭରସା ତୁଟିଗଲାଣି। ଘଟଣାକୁ 21 ଦିନ ବିତିଗଲେ ବି ଏଯାଏ କାହାକୁ ପୋଲିସ ଗିରଫ କଲା ନାହିଁ କି ସିବିଆଇ ତଦନ୍ତ ହେଲେ ପ୍ରକୃତ ତଥ୍ୟ ଆସିପାରିବ ବୋଲି ସେ କହିଛନ୍ତି। ଜୁଲାଇ 13ରେ ପୋଡ଼ି ହୋଇକି ସୌମ୍ୟଙ୍କର ମୃତ୍ୟୁ ହୋଇଥିଲା। ସେଦିନ ଆକ୍ସିଡେଣ୍ଟ ହୋଇଥିଲା ଆମେ କହିପାରିବା। ସେଦିନ ରାତିରେ ବିଦ୍ୟାଭାରତୀଙ୍କ ବାପା ମାଆଙ୍କୁ ନେଇକି ଡ୍ରାଇଭର ଜଣକ ଯାଇଥିଲେ, ତ ତାଙ୍କ ବିଦ୍ୟାଭାରତୀଙ୍କୁ ବି ନେଇକି ଆସିଥିଲେ। ଯେତେବେଳେ ସୌମ୍ୟଙ୍କର ମୃତ୍ୟୁ ହୋଇଯାଇଥିଲା, ବିଦ୍ୟାଙ୍କୁ ତାଙ୍କ ଘରକୁ ବାପ ଘରକୁ ବି ମଧ୍ୟ ନେଇକି ଆସିଥିଲେ ଡ୍ରାଇଭର। ତେଣୁ ପୋଲିସ ଆଜି ଯେଉଁ ଯାଇଛି କପ୍ତିପଦା ଟିମ୍ ଯାଇଛି, କପ୍ତିପଦା ଆମେ କହିପାରିବା ଗୌଡ଼ ଗାଁକୁ, ତ ନିଶ୍ଚିତ ଭାବରେ ଡ୍ରାଇଭରକୁ ପଚରାଉଚରା କରିବ ବୋଲି ଯାହା ସୂଚନା ରହିଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ସମ୍ପୃକ୍ତ ଡ୍ରାଇଭର ଗାଁରେ ନଥିବା ସୂଚନା ମିଳିଛି। ନିଶ୍ଚିତ ଭାବରେ ଯଦି ଗାଁରେ ନଥିବେ ସିଏ, ତ ପୁଣି ନେକ୍ସଟ ଟାଇମ୍ ତାଙ୍କୁ ଜେରା କରାଯିବ ବୋଲି ଆଶା କରାଯାଉଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ସେଦିନ ଯେଉଁ କଥା ଡ୍ରାଇଭର କହିଥିଲେ ପୁଣି କ'ଣ ସେ ମୁହଁ ଖୋଲିବେନି, ସେଇ କଥା ପୋଲିସ ଆଗରେ କହିବେନି, ନା ଡରିଲେ ନା କ'ଣ କଲେ, ନିଶ୍ଚିତ ଭାବରେ କାହିଁକି ସେ ଗାଁରେ ନାହାନ୍ତି? ନିଶ୍ଚିତ ଭାବରେ ଖବର ଆଗକୁ ଗଲେ ନିଶ୍ଚିତ ଭାବରେ ଖବର ଆସିକି ପହଞ୍ଚିବ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛି, ନମସ୍କାର।